ନମସ୍କାର, ଓଡ଼ିଆ ଝିଅ ସୁଜାତା ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏଇ ବ୍ଲଗଟିରେ ଦେଖିବା ଆମ ଗଣେଶ ପୂଜା କେମିତି ପାଳନ କଲୁ ଆଉ ଆମର ଡେକୋରେସନ୍ କିପରି ହେଇଥିଲା ଆଉ ଆମ ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ଚାଉଳ ଯେଉଁ ପାଛୁଡ଼ନ୍ତି କୁଲା, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇ କୁଲାକୁ ଆମେ ରଙ୍ଗ ଦେଇ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କନ କରୁଛୁ। ଆଉ ଇଏ ତ ଗୋଟେ ନୂଆ ଷ୍ଟାଇଲର ଡେକୋରେସନ୍ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମାନେ କ'ଣ କହିବି, ଏଠି ଗଣେଶଙ୍କର ଶୁଣ୍ଢ ବି ଆମେ ଚିତ୍ରରେ ଅଙ୍କନ କରାଯାଇଛି। ମାନେ ବହୁତ ସୁନ୍ଦର ୟାର, ବହୁତ ସୁନ୍ଦର କହିଲେ ନ ସରେ। ଆଉ ଆପଣମାନେ ଗଣେଶଙ୍କ ପାଖରେ କ'ଣ ପ୍ରାର୍ଥନା କଲେ ତାହା ତ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଗଣେଶଙ୍କ ପାଖରେ ପ୍ରାର୍ଥନା କରେ, ମୋତେ ବୁଦ୍ଧି ଦିଅନ୍ତୁ। କାରଣ ମୁଁ ଏତେ ବଡ଼ ହେଲିଣି, କିନ୍ତୁ ମୋର ବୁଦ୍ଧି ବୋଲି କିଛି ନାହିଁ। ସବୁବେଳେ ମୋର ବୁଦ୍ଧି ନଥିବା ପରି ହିଁ ମୁଁ କାମ କରେ। ସେଥିପାଇଁ ମୋତେ ସମସ୍ତେ କହନ୍ତି, "ତୁ ଏତେ ବଡ଼ ହେଲୁଣି, ତୋର ଜମା କେବେ ବୁଦ୍ଧି ହବ?" ସେଥିପାଇଁ ପା ମୁଁ ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ ଗଣେଶଙ୍କ ପାଖରେ କେବଳ ବୁଦ୍ଧି ହିଁ ମାଗେ। ଆମ ସାଇଡ଼୍ ତ ଏହିପରି ଭାବରେ ଗଣେଶ ପୂଜା ପାଳନ ହେଲା। ଆଉ ଏଇ ବ୍ଲଗ୍ଟି ଆପଣ କେଉଁ ପଟେ ସାଇଡ଼୍ରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ଆମର ଡେକୋରେସନ୍ କେମିତି ହେଇଛି, ଗୋଟେ ନୂଆ ଷ୍ଟାଇଲ୍ର, ତାହା ବି ଜଣାଇବେ। ଆଉ ଆପଣଙ୍କ ସାଇଡ଼୍ କେମିତି ହେଇଛି ଜଣାଇବେ। ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।